ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଆମ ଅଣସୁଧିଆର 10 ଦିନ। ଆଉ 10 ଦିନ ଦିନ ତ ଜାଣିଥିବେ, ନଖ କାଟାକୁଟି ହୁଏ, ବାରିକ ଆସିକି ନଖ କାଟିବ। ତ ସିଏ ବାରିକ ଆସିକି ଆମର ପହଞ୍ଚି ଯାଇଛନ୍ତି। ମା ପ୍ରଥମେ ଯାଇକି ନଖ ହରିକା କାଟିନେଲେ, ତାପରେ ମୁଁ ନଖ କାଟିକି ଏଇଠି ଅଳତା ନାଇ ନେଉଛି। ତାପରେ ବାପା ଏଇଠି ଆସିକି ତାଙ୍କର ଚର ହେଲେ, ଆଉ ମୁଁ ସେଇ ଭିତରେ ଛୁଆମାନଙ୍କର କାମ ସାରି ଦେଇକି ମୁଁ ଚାଲିଗଲି ଗାଧେଇବା ପାଇଁ। ଗାଧେଇକି ଚାଲି ଆସିଲି, ଆଉ ମା ଏପଟେ ଗାଧେଇକି ପଳେଇ ଆସିଛନ୍ତି, ଆଉ ଗୋଟେ ହାତରେ ସେ ସିମେଇଟା ବନେଇ ନେଲେ। ଆଉ ସକାଳୁ ଏତେ ବ୍ୟସ୍ତରେ ଆମେ କେହି ବି କିଛି ବି ଖାଇନଥିଲେ। ତ ମୁଁ ଏଇଠି ସମସ୍ତଙ୍କ ପାଇଁ ମୁଢ଼ି ଗୁଳେଇ ନେଉଛି। ତାପରେ ଟିକେ ପେଟ ପୂଜା କରିଦେଇକି ଚାଲି ଆସିଲେ ରୋଷେଇ କରିବା ପାଇଁ। ତ ଆଜି ଆମର ଲଞ୍ଚରେ ହେବ ପୁରୀ, ଆଳୁଦମ ଆଉ ସିମେଇ, କାହିଁକି ନା ଆଜି 10 ଦିନ, 10 ଦିନରେ ଭାତ ହୁଏନି, ତ ସେଥିପାଇଁ ଆମେ ଅଟା ଉପରେ ହିଁ ଖାଇବା ଆଜି ସବୁ। ତ ମୁଁ ଏପଟେ ବସିକି ଆଳୁ ସବୁ ଛଡ଼େଇ ନେଲି, କାହିଁକି ନା ଜଲ୍ଦି ଜଲ୍ଦି ମୋତେ ରୋଷେଇ ବି ସାରିବା ପାଇଁ ଅଛି, ଆଉ ଟାଇମ୍ ବି ହେଇଗଲାଣି। ଛୁଆମାନେ ପୁରା ଭୋକେଇ ଯିବେ, ଆଉ ସକାଳୁ ବି ସମସ୍ତେ ବେଶୀ କିଛି ଖାଇନଥିଲେ। ଆଉ ଆପଣମାନେ ତ ଜାଣିଥିବେ, 10 ଦିନ ଦିନ ମାନେ କେତେ ଘରର କାମ ସବୁ ଥାଏ, ସେଇ ଭିତରେ ବି ସବୁ କାମ ମ୍ୟାନେଜ୍ କରିବା ପାଇଁ ପଡ଼ିଥାଏ। ତ ମୁଁ ସେଇଠି ମସଲାଟାକୁ କଷି ଦେଇକି ଚାଲି ଆସିଲି ଆଈଙ୍କୁ ଟିକେ ହେଲ୍ପ କରିବା ପାଇଁ। ଏଇଠି ଆଈଙ୍କୁ ମୁଁ ସବୁ ଗୁଳା କରିଦେଇକି ଚାଲି ଆସିଲି, ଆଉ ଆଈ ସେଇ ଭିତରେ ପୁରୀ ବେଲି ନେଲେ। ଗୋଟେ ସାଇଡ଼ରେ ମୋର ଆଳୁ କଷା ହେଇଗଲା, ଆଉ ଏଇପଟେ ମୁଁ ପୁରୀ ସାଙ୍ଗେ ସାଙ୍ଗେ ଛାଣିନେବି। ଦେଲେ ଗରମ ଗରମ ପୁରୀ ଛାଣିଦେଲେ ଛୁଆମାନେ ସବୁ ଖାଇବେ, ଆଉ ବାପା ବି ଆସିଗଲେଣି, ସିଏ ବି ଖାଇବେ। ମୋ ସାଙ୍ଗରେ ଏମିତି କିଛି ହେଇଗଲା, ଅଧାରେ ହିଁ ମୋତେ ପୁରୀ ଛାଣିବା ବନ୍ଦ କରିବାକୁ ପଡ଼ିଲା। ମୁଁ ଛାଣୁଥିଲି ପୁରୀଟା, ସେଇ କଢ଼ାରୁ ତେଲ ଛିଟକିକି ଆସିକି ମୋ ଆଖିରେ ହିଁ ପଡ଼ିଗଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଆସିକି ବରଫଟା ଆଖିରେ ଦେଇଦେଲି, ଯେ ତାପରେ ଟିକେ ଜଳିବାଟା କମ୍ ହେଇଗଲା। ଆଉ ସେଇ ଭିତରେ ଆମର ମେଘ ପୁରା ଘୁଡ଼ ଘାଡ଼ କରିକି ଚାଲି ଆସିଲା, ପୁରା ଢାଳି ଦେଇକି ଚାଲିଗଲା। ତ ଯାହା ବି ହଉ, ସୁଖେ ଦୁଃଖେ ସବୁ କାମ ସରିଗଲା, ମୋର ବି ସବୁ ରୋଷେଇ ବି ସରିଗଲା। ତାପରେ ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇକି, ତାପରେ ମା ବି ଏଇଠି ଖାଇନେଲେ, ଆଉ ଆମେ ଆଈ ମୁଁ ହିଁ ବାକି ଥିଲେ। ତ ସମସ୍ତେ ଖାଇସାରିଲା ପରେ ମୁଁ ଆଉ ଆଈ ନେଇ ଆସିଲେ ଗୋଟେ ଜାଗାରେ ବାଢ଼ିକି ପୁରୀ ତରକାରୀ ସବୁ। ଏବେ ଖାଲି ଟିକେ ପେଟ ପୂଜା କରିଦେବା। ଆଉ ତ ଆଉ କ'ଣ କହିବି, ଏମିତି ହିଁ ଆଜି ଦିନଟି ଆମର ପୁରା ବ୍ୟସ୍ତ ଭିତରେ ଚାଲିଗଲା। ତ ଏବେ ଖାଲି ପେଟ ପୂଜା କରିଦେଇକି ଟିକେ ଶୋଇଯିବାର ଅଛି, କାହିଁକି ନା ଦିନ ସାରା ପୁରା ଥକି ପେଟେ ଖାଇ ଦିଆଗଲା। ଏବେ ନିଦ୍ରାବତୀ ପୁରା ଶଇ ଶଇରେ ଆସିଲାଣି। ତ ରହୁଛି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ। ଆଉ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।